ହେଲା 1976 ମସିହାରୁ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ମେଳା ଏହି ବେନ୍ଦାଲପାଟ ସିଦ୍ଧାଶ୍ରମ ଦୁଆନପାଲି ଅଁଲାପାଲି କରୁଣ୍ଡଲା ପଞ୍ଚାୟତ ସୋହେଲା ବ୍ଲକ ପଦମପୁର ସବ୍ ଡିଭିଜନ ବରଗଡ଼ ଜିଲ୍ଲାରେ ନିୟମିତ ଭାବରେ ସବୁ ଗାଁ ସମସ୍ତଙ୍କର ସହଯୋଗ ସହାନୁଭୂତି ଦ୍ୱାରା ପରିଚାଳିତ ହେଉଛି ଏବଂ ବର୍ତ୍ତମାନ ବି ସମସ୍ତଙ୍କର ଶ୍ରଦ୍ଧା ବିଶ୍ୱାସ ଭକ୍ତି ଥିବାରୁ ନିଜେ ଅର୍ଥଦାନ ଏବଂ ଶ୍ରମଦାନ ଦେଇକରି ଏ ଅଞ୍ଚଳବାସୀ ସମସ୍ତେ ଲାଗିଛନ୍ତି କିଭଳି ସୁନ୍ଦର ଭାବରେ ମନ୍ଦିରଟି ନିର୍ମାଣ ହେବ। ପ୍ରଭୁ ନିର୍ବିଘ୍ନରେ ପ୍ରଭୁଙ୍କର କାର୍ଯ୍ୟ କରାନ୍ତୁ। ଗୁରୁବ୍ରହ୍ମ